ଆଜି ଆସନ୍ତୁ ଆମେ ବନାଇବା 2 ମିନିଟରେ ଚିପ୍ସ ଚାଟ୍। ଚିପ୍ସ ଚାଟ୍ ବନାଇବା ପାଇଁ ଯେମିତି ମଜାଦାର ଲାଗିଥାଏ, ଖାଇବା ପାଇଁ ବି ତା'ଠାରୁ ଅଧିକ ମଜାଦାର ଲାଗିଥାଏ। ଚିପ୍ସ ଚାଟ୍ ବନାଇବା ପାଇଁ ଆମେ କିଛି ସାମଗ୍ରୀ ନେବା। ସାମଗ୍ରୀ ଗୁଡ଼ିକ ହେଉଛି ବିରି ପାମ୍ପଡ଼, ପୁଣି କିଛି ମିକ୍ସଚର ଚିପ୍ସ, କିଛି ବାଦାମ, ଲେସ୍ କୁରକୁରି, ଦୁଇଟି ପିଆଜ ନେବା। ପିଆଜଟିକୁ ଛୋଟ ଛୋଟ କରି ଚୁନ ଚୁନ ଭାବରେ କାଟିଦେବା। ପରେ ଗୋଟିଏ ଟମାଟୋ ନେବା, ତାକୁ ବି ଛୋଟ ଛୋଟ କରି କାଟିଦେବା। ତୁମେ ଖାଇପାରିବା ଅନୁସାରେ କିଛିଟା କଞ୍ଚା ଲଙ୍କା, ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି। ସେସବୁ କଟାକୁ ଚିପ୍ସରେ ମିଶାଇ ଦେବା। ଫାଳେ ଲେମ୍ବୁକୁ ସେଥିରେ ଭଲ ଭାବରେ ଚିପୁଡ଼ି ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସେସବୁ ଭଲ ଭାବରେ ଗୋଳାଇ ଘାଣ୍ଟି ଦେବା। ଏବେ ଆସନ୍ତୁ ଦେଖିବା, ବନିଗଲା ଚଟାପଟ ଚିପ୍ସ ଚାଟ୍। ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ତା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।